ଆସନ୍ତୁ ଜାଣିବା କ୍ରିକେଟକୁ ନେଇ ବଡ଼ ଖବର। କ୍ରିକେଟ ଜଗତରୁ ସନ୍ନ୍ୟାସ ନେଲେ ଭାରତର ଏହି ବରିଷ୍ଠ ଖେଳାଳି। ଆସନ୍ତୁ ଜାଣିବା ସେହି ଖେଳାଳି ଜଣକ କିଏ, ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ମୋ ଚ୍ୟାନେଲକୁ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଜାଣିବା ସମ୍ପୂର୍ଣ୍ଣ ଖବର। କ୍ରିକେଟ ଜଗତରୁ ସନ୍ନ୍ୟାସ ନେଲେ ଦିନେଶ କାର୍ତ୍ତିକ। ଦୀର୍ଘ ଦିନ ଧରି ଭାରତୀୟ ଦଳ ପାଇଁ ଖେଳିଥିବା ଦିନେଶ କାର୍ତ୍ତିକ ଅବସର ନେବାକୁ ନିଷ୍ପତ୍ତି ନେଇଛନ୍ତି। ଆଇପିଏଲରେ ଆରସିବି ପାଇଁ ଗତ ସିଜନରେ ଖେଳିଥିବା ଦିନେଶ କାର୍ତ୍ତିକ ଆଉ ଖେଳି ନ ଯିବାକୁ ନିଷ୍ପତ୍ତି ନେଇଛନ୍ତି। କାର୍ତ୍ତିକ ସୋସିଆଲ ମିଡିଆରେ ଏହା ଘୋଷଣା କରିଛନ୍ତି। ଦିନେଶ କାର୍ତ୍ତିକ ଏକ ନୋଟ୍ ଲେଖି ତାଙ୍କ ଅବସର ବିଷୟରେ କହିଛନ୍ତି। କାର୍ତ୍ତିକ 2004 ମସିହାରେ ଭାରତୀୟ ଦଳରେ ପ୍ରବେଶ କରିଥିଲେ। ମହେନ୍ଦ୍ର ସିଂ ଧୋନିଙ୍କ ପୂର୍ବରୁ ମଧ୍ୟ ଆସିଥିବା କାର୍ତ୍ତିକ ଭାରତୀୟ ଦଳ ପାଇଁ ସମସ୍ତ ଫର୍ମାଟରେ ଖେଳିଥିଲେ। ସେ ନିଜେ ଖେଳ ସହିତ ପ୍ରଶଂସକଙ୍କ ମନୋରଞ୍ଜନ କରିବାରେ କୌଣସି ପଥ ଛାଡ଼ି ନଥିଲେ। କାର୍ତ୍ତିକ ତାଙ୍କ ପିତାମାତାଙ୍କୁ ସମର୍ଥନ ସ୍ତମ୍ଭ ବୋଲି କହିଥିଲେ। ସେ କହିଛନ୍ତି ଯେ ମୁଁ ଆଜି ଯାହା ବି ସେମାନଙ୍କ ସମର୍ଥନ ବିନା ସମ୍ଭବ ନୁହେଁ। ଏହା ବ୍ୟତୀତ ସେ ତାଙ୍କ ପତ୍ନୀ ଦୀପିକାଙ୍କୁ ତାଙ୍କର ବଡ଼ ସପୋର୍ଟ ସିଷ୍ଟମ ବୋଲି ମଧ୍ୟ କହିଛନ୍ତି। ସେ କହିଛନ୍ତି ଯେ ନିଜେ ଜଣେ ପେସାଦାର ଖେଳାଳି ହୋଇଥିଲେ ମଧ୍ୟ ଦୀପିକା ମୋ ନିଜର କ୍ୟାରିୟରକୁ ମୋ ପାଖରେ ରଖି ମୋ ପାଖରେ ଛିଡ଼ା ହୋଇଥିଲେ। କାର୍ତ୍ତିକ ତାଙ୍କର ସମସ୍ତ ପ୍ରଶଂସକଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଟେଷ୍ଟ କ୍ରିକେଟରେ ଦିନେଶ କାର୍ତ୍ତିକ ଭାରତ ପାଇଁ ମୋଟ 26ଟି ମ୍ୟାଚ୍ ଖେଳିଥିଲେ। ଏହି ଅବଧି ମଧ୍ୟରେ ତାଙ୍କ ବ୍ୟାଟରୁ 1205 ରନ୍ ଆସିଥିଲା। କାର୍ତ୍ତିକ 7.50 ଓ 1 ଶତକ ହାସଲ କରିଥିଲେ। ଦିନିକିଆ କ୍ରିକେଟରେ ସେ ମୋଟ 94ଟି ମ୍ୟାଚ୍ ଖେଳି 1752 ସ୍କୋର କରିଥିଲେ। ଏହା ବ୍ୟତୀତ କାର୍ତ୍ତିକ ଟି-20ରେ 60ଟି ମ୍ୟାଚରେ 686 ରନ୍ ସଂଗ୍ରହ କରିଥିଲେ। ଟେଷ୍ଟ କ୍ରିକେଟରେ ୱିକେଟ ପଛରେ କାର୍ତ୍ତିକ 57ଟି କ୍ୟାଚ୍ ନେଇ ଛଅଟି ଷ୍ଟମ୍ପିଂ କରିଥିଲେ। ସେହିଭଳି ଓଡିଆଇ କ୍ରିକେଟରେ 64ଟି କ୍ୟାଚ୍ ଏବଂ ସାତଟି ଷ୍ଟମ୍ପିଂ ନେଇଥିଲେ ଏବଂ ଟି-20ରେ ସେ 30ଟି କ୍ୟାଚ୍ ନେଇ ଆଠଟି ଖେଳାଳିଙ୍କୁ ଷ୍ଟମ୍ପ ଆଉଟ୍ କରିଥିଲେ। ମୋ ଚ୍ୟାନେଲକୁ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।